କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପତ୍ତି କେତେ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ଗୌରବ ଭାଟିଆ ଗାନ୍ଧୀ ପରିବାରକୁ ତୀବ୍ର ସମାଲୋଚନା କରି ସେମାନଙ୍କ ବେଆଇନ ସମ୍ପତ୍ତିର ସତ୍ୟତା ଉପରେ ଉଠାଇଛନ୍ତି ପ୍ରଶ୍ନ। ଗତକାଲି କେରଳର ୱାୟନାଡ଼ ଉପନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନୀ ସତ୍ୟପାଠରେ ନିଜର ଆୟ ଓ ସମ୍ପତ୍ତି ବିଷୟରେ ଜଣାଇଥିଲେ ପ୍ରିୟଙ୍କା। ତାଙ୍କ ନିର୍ବାଚନୀ ସତ୍ୟପାଠ ଅନୁଯାୟୀ ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 4,24,78,998 ଟଙ୍କା। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ଗୌରବ ଭାଟିଆ କଂଗ୍ରେସକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କଂଗ୍ରେସ ମହବତ କି ଦୋକାନ ନୁହଁ, ବରଂ ଦଲାଲି କି ଦୋକାନ। ତୁଷ୍ଟିକରଣ ରାଜନୀତି ଓ ଦୁର୍ନୀତିରେ ଏମାନେ ଏକ ନମ୍ବର। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ପ୍ରଭାବିତ ଅଞ୍ଚଳକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଯାଇଛି, ଜିଲ୍ଲାପାଳଙ୍କ ସହ କରାଯାଇଛି ଆଲୋଚନା। ରାଜ୍ୟର 11 ଜିଲ୍ଲା ହେବ ଅଧିକ ପ୍ରଭାବିତ, ଏଥିପାଇଁ 3,62,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତରିତ। 7,285 ବାତ୍ୟା ଆଶ୍ରୟସ୍ଥଳୀର ହୋଇଛି ବ୍ୟବସ୍ଥା। 2,300 ଗର୍ଭବତୀଙ୍କୁ କରାଯାଇଛି ସ୍ଥାନାନ୍ତର। ଲୋକଙ୍କ ଘର ଜଗିବାକୁ ହୋଇଛି ପାଟ୍ରୋଲିଂ ବ୍ୟବସ୍ଥା। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ଯୋଗାଣ ପାଇଁ ସରିଛି ପ୍ରସ୍ତୁତି। ଡିଜି ଜେନେରେଟର ପ୍ରସ୍ତୁତି ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୁନରୁଦ୍ଧାର ପାଇଁ ହୋଇଛି ତ୍ୱରିତ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବେ ଅଧିକାରୀ। ସରକାରଙ୍କ ନିବେଦନକୁ ଲୋକେ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଅଫିସରୁ ଏହା ପରିଚାଳିତ ହେଉଛି, ଆଉ ସେଇଥିପାଇଁ ମଧ୍ୟ ଏହା କିଭଳି ଭାବରେ ପରିଚାଳିତ ହେଉଛି ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଡିପ୍ଲୟ କରାଯାଇଥିବା ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ ସହିତ, ଯେଉଁଠି ସାଇକ୍ଲୋନ ସେଲ୍ଟର ବା ଆଶ୍ରୟସ୍ଥଳୀ ଅଛି ସେ ଜାଗାକୁ ଇଭାକୁଏସନ୍ର ସ୍ଥିତି କିଭଳି ଭାବରେ ସେଠି କରାଯାଉଛି, ଲୋକମାନଙ୍କୁ କିଭଳି ଭାବରେ ସେଠି ପହଞ୍ଚାଯାଉଛି, ଆବଶ୍ୟକୀୟ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ସବୁ ଜାଗାକୁ ପହଞ୍ଚିଲା କି ନାହିଁ, ଏବଂ ଆମର ସମସ୍ତ ପୋଲିସ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏ ସମସ୍ତ କିଭଳି ଭାବରେ ପହଞ୍ଚିଲେ ସେ କଥାକୁ ମଧ୍ୟ ସେଠି କାର୍ଯ୍ୟକାରୀ କିଭଳି ଭାବରେ ହେଉଛି, ଏବଂ ତାହାର ଏଣ୍ଟାୟାର ଯେଉଁ ଏରିଆ ଆଫେକ୍ଟେଡ୍ ଏରିଆ ଅଛି ସେ ଏରିଆ ସହିତ ଆମ କଣ୍ଟ୍ରୋଲ ରୁମ୍ର ସମ୍ପୃକ୍ତ କିଭଳି ଭାବରେ ଅଛି, ଆଉ ସେଥିପାଇଁ ଆଜି ବର୍ତ୍ତମାନ ମୁଁ ଇଏ କଣ୍ଟ୍ରୋଲ ରୁମ୍ରେ ମୁଁ ଅଛି ରାଜୀବଭବନରେ, ଏବଂ ଏଠି ସମସ୍ତ ପ୍ରକାରର କଣ୍ଟ୍ରୋଲ ରୁମ୍ର ସ୍ଥିତି, ଏବଂ ଆମର ଏଠି ଆଇଏମ୍ଡି ତରଫରୁ ଏବଂ ଅନ୍ୟ ଯେଉଁ ଆମେରିକାର ଯେଉଁ ନେଟୱାର୍କ ଅଛି ପାଣିପାଗ ସମ୍ବନ୍ଧୀୟ, ଏବଂ ଆରଟା ହେଉଛି ୟୁରୋପିଆନ୍ ଏଜେନ୍ସିର ମଧ୍ୟ ଯେଉଁ ପାଣିପାଗ ସମ୍ବନ୍ଧୀୟ ଏଇ ଯେଉଁ ନେଟୱାର୍କର ବ୍ୟବସ୍ଥା ଅଛି ସାଟେଲାଇଟ୍ ମାଧ୍ୟମରେ, ତା ଉପରେ ଗତିବିଧିକୁ ମିନର୍ସ ଟୁ ମିନର୍ସ ଆମର ଅଧିକାରୀମାନେ ଏଠି ତଦାରଖ କରୁଛନ୍ତି, ତାହା ମଧ୍ୟ ମୁଁ ଏଠି ଆସିକରି ବର୍ତ୍ତମାନ ପରିଦର୍ଶନ କଲି, ଏବଂ ବିସ୍ତୃତ ଭାବରେ ସମ୍ପୃକ୍ତ ଯେଉଁ ଆମର ଆଫେକ୍ଟେଡ୍ ହେବାକୁ ଥିବା ଯେଉଁ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକ ସେଥିରେ ଆମର ବେସିକାଲି କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ତା ସହିତ ବାଲେଶ୍ୱର ଏବଂ ଆପଣ ଆମର ଜଗତସିଂହପୁର ପୁରୀ ପର୍ଯ୍ୟନ୍ତ, ଏବଂ ସେପଟେ କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଏବଂ ଏହାର ମଧ୍ୟ ସମ୍ଭାବନା ଅଛି ଯେ ଇଏ ଢେଙ୍କାନାଳ ଅନୁଗୁଳ ହୋଇକି ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଯଦି ଗତିପଥ ବଦଳାଇବାର ସମ୍ଭାବନା ଦେଖାଦେଉଛି ତାହା ବି ହୋଇପାରେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ମଧ୍ୟ ବ୍ୟବସ୍ଥା କରାହୋଇଛି। 30%ରୁ ଅଧିକ ଲୋକଙ୍କୁ ଆମେ ଇଭାକୁଏସନ୍ କରିକି ସେମାନଙ୍କୁ ଆଶ୍ରୟସ୍ଥଳୀମାନଙ୍କରେ ପହଞ୍ଚାଇ ସାରିଛୁ, ଅର୍ଥାତ୍ ଆମର ଯେତିକି ଟାର୍ଗେଟ୍ ଥିଲା ଆଜି ରାତି ଭିତରେ ଆମେ 90% କରିବୁ। ଏଥିରେ ଯେଉଁ ପ୍ରଥମେ ଟାର୍ଗେଟ୍ ଥିଲା 10,00,000 ଲୋକଙ୍କୁ ଆମେ ଇଭାକୁଏସନ୍ କରିବୁ ବୋଲି, କିନ୍ତୁ ସବୁ ଜିଲ୍ଲାକୁ ସେ ପ୍ରକାରର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ଯାହା ଆମେ ରିପୋର୍ଟ ରିଭ୍ୟୁ କଲା ପରେ ଆମେ ଜାଣିବା ପାଇଁ ପାଇଲୁ। ତଥାପି ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ପାଖାପାଖି 3,00,000-4,00,000 ଲୋକଙ୍କୁ ଏ ଭିତରେ ଆମର ଇଭାକୁଏସନ୍ର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି, ବାକି ଲୋକମାନଙ୍କୁ ଆସନ୍ତାକାଲି 11 ତାରିଖ 11 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ ଦିନରାତି ଆମର ଇଏ କାମ ତ୍ୱରାନ୍ୱିତ ହେଉଛି,
समस्त अधिकारी पहुंचेचु मंत्री माने सेक्रेटरी संपुक्त अछंती एवं अधिकारी माने अछंती कलेक्टर माने अछंती अलगा जिलारु मध्ये जो अधिकारी माने आगरु विभिन्न समय रे जो बात्या बन्या जो माने अनुभव करिसंती फेस करथिले से अफसर मानकु मध्ये बाहर माने अलगा जिल्ला रे जो माने अछंती जो जिल्ला रे अफेक्टेड एरिया नहो से जिल्लारु मध्ये अधिकारी मानकु सब कलेक्टर हुंतु वीडियो हुंतु आपंकर एडीएम रियांकर ऑफिसर हुंतु पीडी हुंतु समस्त को आनिकी आमे संपृक्त जिला मानकर मध्ये तांकु दायित्व अर्पण करिछु एनु संपूर्ण भाबरे आमे तहार समस्त प्रकार व्यापक भाबरे प्रस्तुत करथुबा कारणरु निश्चित भाबरे एथिरे जीरो काजुअल्टी हेबा सहित लोक माने हैरान हरकत हेबे नाही औषध पाइबे खाद्य पाइबे सुखिला खाद्य पाइबे पनीपरिया पहुंची पारिबो एवं सामान्य आवश्यक खाद्य सामग्री मध्ये पाई पारिबे समस्त व्यापक प्रस्तुत हे सर्च धन्यवाद। एनसीपी नेता बाबा सिद्दीक हत्या को नहीं बढ़ुची गिरफ्तारी संख्या यह हत्याकांड पछरे दायी रही गैंगस्टर लॉरेंस विष्णु गैंग मामलें पूर्व 11 जन गिरफ्त होता बेले आउ 3 जन को पुणे गिरफ्त कर मुंबई पुलिस गिरफ अभियुक्त मैंने राजेन्द्र मोहल करण राहुल साल्भे और शिवम अरविंद कोहाड वर्तमान सुधा 14 पहुंचला गिरफ्तारी संख्या बढ़ला कानाडा प्रधानमंत्री जस्टिन ट्रुडो अड़ुआ ट्रुडो इस्तफा दावी करज दल सांसद अक्टोबर 28 सुधा इस्तफा देवाक समय सीमा देखते विद्रोही सांसद भारत सह बिवाद मध्यरे एपरी आह्वान सामना करने पड़ी ट्रुडो को दलर असंतुष्ट सांसद मैंने अक्टोबर 28 सुधा इस्तफा नदे विद्रोहर सामना करने को पड़ो चेतावनी इंडियन प्रीमियर लीग तथा आईपीएल आगामी सीजन पर खूब शीघ्र होगाकूँ मेगा निलाम रिपोर्ट अनुसार दिल्ली कैपिटाल्स अधिनायक तथा भारतीय दलर तारका विकेट बैटर ऋषभ पंत निलामी में होती सामिल ऋषभ तांकर संपूर्ण आईपीएल क्यारिअर दिल्ली पर खेली आगक अधिनायक भाव दल को रखा चाहूना दल रिकी पंटिंग एवं सौरभ गांगुली दल छाड़े किसी बड़ परिवर्तन करने को चाहते फ्रांचाइज टाइम्स ऑफ इंडिया रिपोर्ट अनुजाई मेगा निलामी में ऋषभ सामिल होबार रही बहुत अधिक संभावना दिल्ली छाड़ा पर विराट कोहली दल रॉयल चैलेंजर्स बेंगलुरु पंथ को दल में सामिल करने लगे दौड़े सबुठ आगे कहपरी लखनऊ सुपर जायंट्स और पंजाब किंग्स पंथ को अधिनायक भाव में दल में सामिल करने को चाहूबा चर्चा बात्या दाना को नहीं आसी आउ एक बड़ खबर केन्द्रापड़ा तालछुआ स्थलभाग छुईपे आकलन यार मुकबिला प्रशासन पक्ष सरी समस्त प्रस्तुति भितरकनिका धामरा मध्य लैंडफल करने को नहीं पूर्व आकलन कर सारी पाणिपाग विभाग